ଖାଇବା ସଙ୍ଗେ ସଙ୍ଗେ ଖାଇବାର ପରିମାଣ ଏବଂ ତା ସହିତ ବିଭିନ୍ନ ପ୍ରକାର ଖାଦ୍ୟ ମଧ୍ୟ ଦେବା ଦରକାର। ଛୁଆ ଯେତେ ଥର ଚାହିଁବ ଆମେ ତାକୁ ଖାଦ୍ୟ ବଦଳେଇକିରି ଦେଇପାରିବା। ତା ସହିତ ବିଭିନ୍ନ ପ୍ରକାର ପନିପରିବା ଯଥା ବିଭିନ୍ନ ପ୍ରକାର ଶାଗ, ଗାଜର, ବିଲାତି, ବାଇଗଣ, ଅମୃତଭଣ୍ଡା ଇତ୍ୟାଦି ଦେବା ଦରକାର। ଛୁଆର ବୟସ ବଢ଼ିବା ସଙ୍ଗେ ସଙ୍ଗେ ଆମେ ଛୁଆକୁ ବହଳିଆ ଖାଦ୍ୟ, ପୁଷ୍ଟିକର ଖାଦ୍ୟ ଦେବା ଦରକାର। ଛୁଆକୁ 6 ମାସ ହେଇଗଲା ପରେ ଆଇଁଷ ଜାତୀୟ ଖାଦ୍ୟ ଦେବା, ଯଥା ଛୁଆକୁ ଅଣ୍ଡା ସିଝା, ମାଂସ କଲଜା, ମାଂସ, ଚୁନା ମାଛ ଛୁଆକୁ ସିଝେଇକି ଭଲ ଭାବରେ ଚକଟିକି ଆମେ ଖୁଆଇବା। ଛୁଆଟା ଦିନରେ ଯେତେ ଥର ଚାହିଁବ ତାକୁ ସେତେ ଥର ଖାଇବାକୁ ଦେଇପାରିବା, ଖାଦ୍ୟ ବଦଳେଇ ଦେବା। କେତେବେଳେ ପିଠା, କେତେବେଳେ ଭାତ, କେତେବେଳେ ଚୁଡ଼ା, କେତେବେଳେ କ୍ଷୀରି, ଯାହା ଚାହିଁଲେ ଆମେ ଦେଇପାରିବା। ଏହା ସହିତ ଛୁଆକୁ ଖାଇବାକୁ କ୍ଷୀର, ଦହି, ଛେନା ଦେବା। ଯେମିତିକି 9 ରୁ 11 ମାସ ଭିତରେ ଛୁଆକୁ 3 ଥର ଖାଇବାକୁ ଦେବା, ସେମିତି 12 ରୁ 24 ମାସ ଭିତରେ ଛୁଆକୁ 4 ଥର ଖାଇବାକୁ ଦେବା। ତା ସହିତ ମା' କ୍ଷୀର ଚାଲୁ ରଖିବା। ଛୁଆକୁ 6 ମାସ ପୁରିଗଲେ କ୍ଷୀରି ଖାଇବାକୁ ଦେବା, ପିଠା କ୍ଷୀର ସହିତ ଚକଟିକି ଖାଇବାକୁ ଦେବା। ଛୁଆକୁ 12 ମାସ ହେଇଗଲା ପରେ ଆମେ ଯେମିତି ଖାଉଛେ ସେଭଳି ସବୁ ପ୍ରକାର ଖାଦ୍ୟ ଛୁଆକୁ ଖାଇବାକୁ ଦେବା। ଯେତେବେଳେ ସେ ଖାଇବ ଆମ ସାଙ୍ଗର ଲୋକ କିମ୍ବା ପରିବାର ଲୋକ ସାଙ୍ଗେ ବସିକି ଖାଇବ। ମୋ ଛୁଆକୁ ଯେତେବେଳେ 2 ବର୍ଷ ହେଇଥିଲା ଏଭଳି ଖାଦ୍ୟ ଖାଇବାକୁ ଦିଆହେଇଥିଲା କିମ୍ବା ପରିବାର ଲୋକ ସାଙ୍ଗେ ମିଶି ଖାଉଥିଲେ, ସେଥିପାଇଁ କି ସିଏ ହୃଷ୍ଟପୃଷ୍ଟ ହୋଇ। ଛୋଟ ଛୁଆକୁ ଖାଇବାକୁ ଶାଶୁମାନେ ବାରଣ କରନ୍ତି, ଆମେ କିନ୍ତୁ ସେ କଥା ମାନିବା ନାହିଁ, ସବୁ ଜିନିଷ ଖାଇବାକୁ ଦେବୁ। ଆମେ ବିଭିନ୍ନ ପ୍ରକାର ଭିଡ଼ିଓ ଦେଖୁଛେ, ଯେମିତିକି ଛତୁ ଚାଷ, କୁକୁଡ଼ା ପାଳନ, ପନିପରିବା ଚାଷ ଦେଖୁଛେ, ଯେମିତି ସେ ଆମେ ବି ଖାଇପାରିବା, ଆଉ ଯାହା ବି ହେବ ବଜାରରେ ବିକ୍ରି କରିପାରିବା, ବିକ୍ରି କରିକି ଆଉ ଯେଉଁ ଜିନିଷଟା ଆମର ନ ହେବ ସେଇ ଜିନିଷଟା ଆମେ କିଣି ଆଣିକିରି ଖାଇପାରିବା। ଏହା ସହିତ ମିଳୁଥିବା ଅଙ୍ଗନବାଡ଼ିରୁ ଖାଦ୍ୟ, ଅଣ୍ଡା, ଛତୁଆ, ବାଡ଼ି ବଗିଚାରୁ ମିଳୁଥିବା ଫଳ, ଜଙ୍ଗଲରୁ ମିଳୁଥିବା ଫଳ ଖାଇବା। 2 ବର୍ଷ ପର୍ଯ୍ୟନ୍ତ ମା' କ୍ଷୀର ଚାଲୁ ରଖିବା। ସବୁବେଳେ ଛୁଆକୁ ଗରମ ଖାଦ୍ୟ କିମ୍ବା ଉଷୁମ ଖାଦ୍ୟ ଦେବା, ଆଉ ବାସି ଖାଦ୍ୟ ଦେବା ନାହିଁ। ଯେଉଁ ଛୁଆ ଖାଇବାକୁ ରାଜି ହେଉନି ସେ ଛୁଆକୁ ଗେଲ କରିକିବା କିମ୍ବା ଗୀତ ଗାଇକି ବୁଲେଇକିରି ଖୁଆଇ ଦେବା। ଏହି କରୋନା ସମୟରେ ଆମେ ଖାଦ୍ୟ ଖାଇବା ଅଥବା ଛୁଆକୁ ଖାଦ୍ୟ ଖୁଆଇବା ପୂର୍ବରୁ ଭଲ ଭାବରେ ନିଜର ଓ ନିଜ ଛୁଆର ହାତକୁ ସାବୁନ କିମ୍ବା ଭଲ ପାଣିରେ 20 ସେକେଣ୍ଡ ପର୍ଯ୍ୟନ୍ତ ଧୋଇବା ଦରକାର। ଏହିପରି ନିଜ ହାତର ଉପର ଓ ତଳ ଭାଗ ଏବଂ ମଧ୍ୟ ଭାଗକୁ ଧୋଇବା, ଆଙ୍ଗୁଳି ଏବଂ ମଣିବନ୍ଧ ଭଲ ଭାବରେ ଧୋଇବା, ଶୌଚ ପରେ ହାତକୁ ସାବୁନ ଓ ପାଣିରେ ଧୋଇବା, ସଦାସର୍ବଦା ନିଜ ନଖକୁ ଛୋଟ ଓ ସଫା ରଖିବା। ଏତିକି ହିଁ ନୁହେଁ, କାଶିବା ଓ ଛିଙ୍କିବା ସମୟରେ ରୁମାଲ, କହୁଣୀ ବା ମାସ୍କ ବ୍ୟବହାର କରିବା ଦରକାର। ନିଜ ଆଖି, ନାକ ଓ ପାଟିକୁ ଛୁଇଁବା ଉଚିତ ନୁହେଁ ଏବଂ ଏଠି ସେଠି ଛେପ ପକାଇବା ଉଚିତ ନୁହେଁ। ଏହା ଛଡ଼ା 2 ବ୍ୟକ୍ତିଙ୍କ ମଧ୍ୟରେ ସାମାଜିକ ଦୂରତା ରଖିବା ଦରକାର।